କଟକ ବୈଶାଖୀ ମେଳାରେ ଏମୁଣ୍ଡୁ ହେମୁଣ୍ଡୁ ବୁଲିଲା ପରେ, ବହୁତ ଖୋଜିବା ପରେ ମୋତେ ମିଳିଲା କେନ୍ଦ୍ରାପଡ଼ା ରସାବଳି। ଇଏ ଦେଖୁଛନ୍ତି, ଜଣେ ଭାଇ ଆସିକି କେନ୍ଦ୍ରାପଡ଼ା। କେଉଁଠୁ ଆଇଛନ୍ତି ଭାଇ? ମଉସା, ମଉସା, ଏଠି ଆପଣ ଦିଅନ୍ତୁ, ଯେ ମାଗୁଛନ୍ତି ଦିଅନ୍ତୁ, ତାପରେ ଆମେ କଥା। ଏଇଠି ଦେଖନ୍ତୁ, ମଉସାଙ୍କ ପାଖରେ ପ୍ରବଳ ଭିଡ଼। ମଉସା, ଆପଣଙ୍କ ନାଁ କ'ଣ? ରତ୍ନାକର ସାର୍। ଆପଣ ଏଇ ରସାବଳି ତିଆରି କରନ୍ତି? ଏଇ 50 ବର୍ଷ ହେଲା ଏଇ ବେପାର। 50 ବର୍ଷ ହେଲାଣି। ଆଉ ଏଇ ରସାବଳି ଦେଖ ଟିକେ, ଧଇଲ ମଉସା, ଗୋଟିଏ ଦେଖିବା। ମଉସା, ଆପଣଙ୍କ ବୟସ କେତେ ହେଲାଣି? 78। 78 ବର୍ଷ। ଦେଖନ୍ତୁ ଦର୍ଶକ ବନ୍ଧୁ, 78 ବର୍ଷରେ ମଉସା କେନ୍ଦ୍ରାପଡ଼ାର ରସାବଳିକି ବଞ୍ଚେଇ ରଖିଛନ୍ତି। ମଉସା, ଏଇଟା ଦାମ କେତେ ଟଙ୍କା? 20। ନେଲ ଗୋଟେ ଦେଖିବା। ମଉସା, ଏଇଟା କେମିତି କରନ୍ତି କହି ଜାଣିଛ? ଟିକେ କହିବ? ଏଇଟା କେତେ କରି? 20, 20 ଟଙ୍କା। ମଉସା, ତିଆରି। ଏଇଟା କେମିତି ତିଆରି ହୁଏ? ଛେନା ମଇଦା ଭାଗ ଦିଆ ହେଇକିରି। ଇଏ ହେଉଛି ରସାବଳି। କେମିତି ସୁନୁ ଲାଗୁଛି ଟିକେ କହିବୁ? ଭଲ ଲାଗୁଛି? ୱାଓ! ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଜମେଇକି ରଖା ହେଇଛି। ଟିକେ ଖୋଲିବେ କି ଭାଇ? କେନ୍ଦ୍ରାପଡ଼ା ରସାବଳି ଇଏ। ଏଠି କେମିତି ତିଆରି କରୁଛ ଟିକେ କହିବ? ମଉସା, ଟିକେ ଟିକେ ଦେଖେଇକି କହିଲ, କେମିତି ତିଆରି କରୁଛ ୟାକୁ? ଛେନା ମଇଦା ଭାଗ ଦିଆ ହେଇକିରି ଡାଲଡ଼ାରେ ଛଣା ହେଉଛି। ହଁ, ତାପରେ? କ୍ଷୀରରେ ପଡ଼ୁଛି। ତାପରେ ହେଇଗଲା। ଆଉ ଏଇଟା କେତେ ଦିନ ଲାଗୁଛି ତମକୁ ତିଆରି କରିବାକୁ? ଡେଲି ହେଉଛି, ରାତିରେ ହେଉଛି, ସକାଳେ ବିକ୍ରି ହେଉଛି। ରାତିରେ ହେବ, ସକାଳେ ବିକ୍ରି ହେବ। ଆଚ୍ଛା, ଆଉ କ'ଣ ସବୁ ଥୁଆ ହେଇଛି? ଏଥିରେ ବି ସେଇଆ ଦେଖିବା ଟିକେ। ହଁ, ଏଇଟା ଫାଙ୍କା ଅଛି। ଆଉ ଏଥିରେ ଅଛି? ଏ ବର୍ଷା ପାଗ। ଟିକେ ଖୋଲ, ଟିକେ ଖୋଲ। କେନ୍ଦ୍ରାପଡ଼ା ରସାବଳି ଇଏ। ଭାଇ ଏଠି ଖାଉଛନ୍ତି। ଭାଇ, ଟିକେ କହିବ କେମିତି ଲାଗୁଛି? ଖାଇଲ, ଭଲ ଭଲ ଲାଗିଲା? ଆଗରୁ କେଉଁଠି ଖାଇଥିଲ ରସାବଳି ନା ଏଇଠି ବାଲିଯାତ୍ରାରେ ଖାଇଥିଲ? ଆଉ ଇଏ ହେଉଛି କେନ୍ଦ୍ରାପଡ଼ା ରସାବଳି। ପୁରା ବୈଶାଖୀ ମେଳା ବୁଲି ଆସିଲା ବେଳକୁ କେଉଁଠି ମିଳିଲାନି, ଏଇଠି ମିଳିଲା। ମାଉସୀ, ଆପଣ ଖାଇଲେ? ଆଜ୍ଞା। କ'ଣ ଭଲ ଲାଗିଲା? ହଁ, ବହୁତ ଭଲ ଲାଗେ। ଆପଣ କେଉଁଠୁ ଆସିଛନ୍ତି? କଟକରୁ ଆସିଛୁ। କଟକରୁ ଆସିଛନ୍ତି। ଆଉ କେନ୍ଦ୍ରାପଡ଼ା ରସାବଳି ଆଗରୁ ଖାଇଥିଲେ? ହଁ, ଖାଇଥିଲି, ବାଲିଯାତ୍ରାରେ ଖାଇଥିଲି। ବାଲିଯାତ୍ରାରେ ଖାଇଥିଲେ ନା? ଏଇ ବାଲିଯାତ୍ରାରେ ଖାଇଥିଲେ। ଏଇଠି ଏଇ ମଉସା ମଉସା ତିଆରି କରିଛନ୍ତି ଆଜି। ମଉସା କହିଲେ ବା ଭାଇନା, ଇଏ ଆପଣ ସମସ୍ତେ ଏକାଠି ଗୋଟେ ଜାଗାରେ ରହିଛନ୍ତି। ଇଏ ଆପଣଙ୍କ ପୁଅ? 40 ବର୍ଷ ହେଲା। ଆପଣ ବାପା, ଏଇ ପୁଅ, ଏ ନାତି। ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ତିନି ପିଢ଼ି। ମଉସା ହେଉଛନ୍ତି ତାଙ୍କ ଘରର ମୁଖ୍ୟ, ତାପରେ ତାଙ୍କ ପୁଅ, ତାପରେ ତାଙ୍କ ପୁଅ। ମାନେ ବାପ, ପୁଅ, ନାତି ତିନି ଜଣ ଯାକ ଆସିଛନ୍ତି। ବଢ଼ିଆ କଥା, ଏଇଟା ଆମ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି, କେନ୍ଦ୍ରାପଡ଼ା ରସାବଳି। ଆଉ ଖାଇବ? ପାଟି ବାନ୍ଧି ହେଇଯାଉଛି। ହଁ ଆଜ୍ଞା, ସେ ଜିନିଷ ସେଇଭଳିଆ ମାନେ ରସାଳ ଆଉ ରସାବଳି। ସେଇଭଳିଆ ଆଉ ଜିନିଷ ପାଟି ବାନ୍ଧି। ଟିକେ ଲମ୍ବେଇ କହିଲ କ'ଣ ଟିକେ କାହାଣୀ, ଟିକେ ରସାବଳି କଥା। ରସାବଳି କଥା କ'ଣ, ଚଲେଇଛି ଆଉ ମଇଦା, ଛେନା, କ୍ଷୀର ଆଉ ଗୁଜୁରାତି ଗୁଣ୍ଡ ଦେଇକି କରାଇକି ହେଉଛି ରସାବଳି ଆଉ। ଏଇଟା ଘରୁ କରିକି ଆଣିଛ ନା ଏଇଠି ହେଲା? ଏଇଠି, ଏଇଠି ତିଆରି ହେଉଛି। ଏଇଠି ତିଆରି ହେଲା? ଏଇଠି ଡାଲଟା ଘିଅରେ ଛଣା ହେଉଛି, ଡାଲଟା ଘିଅ ଛଣା ହେଉଛି। ଡାଲଟାରେ ଛଣା ହେଉଛି। ରାତିରେ ଛାଣୁଛ, ସକାଳୁ ହେଉଛି? ହଁ, ସକାଳେ କ୍ଷୀରରେ ପଡ଼ୁଛି ଆଉ ରାତିରେ ଛଣା ହେଇକି ରହୁଛି ଆଉ ଛେନା ଆସିକି। ଆଜ୍ଞା, ଆଜି ନୁହଁ, ଆମର 40 ବର୍ଷ ହେଲା। ମୋ ବାପା ବୁଢ଼ା ହେଇଗଲାଣି, 40 ବର୍ଷ ହେଲା ବେପାର। ମଉସା 40 ବର୍ଷ ହେଲା କରୁଛନ୍ତି? 40 ବର୍ଷ ହେଲା। ହଁ ବା, ମଉସାଙ୍କର ଦେଖ ବୟସ ହେଲାଣି, ସେ ତଥାପି ସେ କାମ କରୁଛନ୍ତି। ରସାବଳି କ'ଣ? ନାଇଁ ମଉସା, ନିଅ ନିଅ। ପଇସା।